କୌଣସି ସାମ୍ବାଦିକ ସୁରକ୍ଷିତ ନୁହନ୍ତି। ବିଜୁ ଜନତା ଦଳରେ ସାମ୍ବାଦିକମାନେ ବିଧାନସଭା ଭିତରକୁ ସଚିବାଳୟ ଭିତରକୁ ଯିବା ବନ୍ଦ କରି ଦିଆଯାଇଛି। ସାମ୍ବାଦିକମାନଙ୍କର କଣ୍ଠରୋଧ କରାଯାଇଛି। ସେଇଥିପାଇଁ ଯେଉଁଠି ସାମ୍ବାଦିକମାନେ ଜଷ୍ଟ ନ୍ୟାୟ ପାଇଁ ଲଢ଼େଇ କରନ୍ତି ତାଙ୍କୁ ସେଇଟା ଆମ ଯାଜପୁରରେ ମାଡ଼ ହେଲା। ଗୋଡ଼େଇ ଗୋଡ଼େଇ ମାରିଲେ ତିନିଟା ସାମ୍ବାଦିକଙ୍କୁ। ବିଜୁ ଜନତା ଷ୍ଟେଟମେଣ୍ଟ କ'ଣ ହେଲା, ନିରପେକ୍ଷ ଭାବରେ ତାକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇଏ ଡ୍ରାମା। ମାଲକାନଗିରି ମୋ ମାଟିରେ ସାମ୍ବାଦିକମାନଙ୍କୁ ଗିରଫ କଲେ, ସାଧାରଣ ଏସ୍ପିଟାକୁ ଟ୍ରାନ୍ସଫର୍ କଲେ। କ'ଣଟେ କଲେ, ଏସ୍ପି କାହିଁକି ଗିରଫ ହେବନି, କ'ଣ ପାଇଁ ଏସ୍ପି ଗିରଫ ହେବନି। ମୁଁ ବି ସାମ୍ବାଦିକମାନଙ୍କୁ କହିବାକୁ ଚାହେଁ, ତୁମକୁ ବିଧାନସଭା ଭିତରେ ପୁରଉନାହାନ୍ତି, ପୂର୍ବରୁ ଥିଲା ସଚିବାଳୟ ଭିତରେ, ସଚିବାଳୟ ଭିତରେ ପୁରନ୍ତି। କାହିଁକି ସାମ୍ବାଦିକମାନେ ବିଜୁ ଜନତା ଦଳର ସମ୍ବାଦ ପରିବେଶ କରୁଛନ୍ତି, ବନ୍ଦ କରିବା ଦରକାର। ଯେଉଁ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ବିଧାନସଭା ପରିସରରେ ଏବଂ ବିଧାନସଭା ଯେଉଁ ଆମର ଯେଉଁ ହାଉସ୍ ଅଛି, ଯେଉଁ ଉପରେ ବସୁଥିଲେ ପ୍ରେସ୍ ଗ୍ୟାଲେରୀ, ଗ୍ୟାଲେରୀ ଆଲାଉ ନାହିଁ। ତା ସହିତ ଏସେମ୍ବ୍ଲି ବିଧାନସଭା ସେକ୍ରେଟେରୀ ଆଲାଉ ନାହିଁ। କାହିଁକି ତାଙ୍କର ବିଜୁ ଜନତା ଦଳ ସମ୍ବାଦ ପରିବେଶ କରିବେ। ମୁଁ ସମସ୍ତ ସାମ୍ବାଦିକ ଅନୁରୋଧ କରୁଛି, ବିଧାନସଭା ଆପଣ ଯେଉଁ ପର୍ଯ୍ୟନ୍ତ ଜାଣିଲେ ସାଧାରଣ ଲୋକ ଯେ ସାମ୍ବାଦିକଙ୍କର କିଛି ଦମ୍ ନାହିଁ, ସେମାନେ ବିଧାନସଭାକୁ ଯାଇପାରୁନାହାନ୍ତି, ସେମାନେ ଯାଇପାରୁନାହାନ୍ତି, ସଚିବାଳୟକୁ ଯାଇପାରୁନାହାନ୍ତି, ସରକାରକୁ ଡରିକିରି ଅଛନ୍ତି। ସେଇଥିପାଇଁ କିଛି ବିଜୁ ଜନତା ଦଳର ଦୁର୍ବୃତ୍ତମାନେ, ବଦମାସମାନେ, ଠକ ଟାଉଟରମାନେ ସାମ୍ବାଦିକଙ୍କୁ ବାଡ଼ଉଛନ୍ତି। ମୁଁ ବଡ଼ ଦୁଃଖିତ, ମୁଁ ବଡ଼ ବ୍ୟସ୍ତିବ୍ୟସ୍ତ, କାହିଁକି ସାମ୍ବାଦିକଙ୍କ ସହିତ ମୋର ଘରେ ସୁସମ୍ପର୍କ ରୁହେ, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ରୁହେ। ସାମ୍ବାଦିକଙ୍କୁ ମାରିଲେ ମୋତେ ମାରିଲା ଭଳିଆ ଲାଗେ। ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏବଂ ମୁଁ କହିବାକୁ ଚାହେଁ ଯେ ସରକାର ବି ସାମ୍ବାଦିକମାନଙ୍କ ସୁରକ୍ଷା ଦେବ ସରକାରଙ୍କ ଦାୟିତ୍ୱ।